ତାମିଲନାଡୁର ରାମେଶ୍ୱରମ ଠାରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ଏହି ବାଳକ ଯାହା ଘରେ ଲଣ୍ଠନ ଜଳାଇବା ପାଇଁ ମଧ୍ୟ ତେଲ କିଣିବାକୁ ପଇସା ନଥିଲା। ପରିବାରକୁ ଦୁଇ ଓଳିର ରୁଟି ମଧ୍ୟ ନସିବି ହେଉନଥିଲା। ନା ପାଦରେ ଚପଲ ଥିଲା, ନା ମୁଣ୍ଡ ଉପରେ ପକ୍କା ଛାତ ଘର ଖଣ୍ଡିଏ ଥିଲା। ବାସ୍ ଥିଲା କେବଳ ଆକାଶରେ ଉଡ଼ିବାର ସ୍ୱପ୍ନ, ଯାହା ସେ ସମୁଦ୍ର କୂଳରେ ବସିକି ଦେଖିଥିଲା। ଏହି ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ପାଇଁ ସେ ପ୍ରତ୍ୟେକ ଦିନ ଭୋର 4ଟାରୁ ଉଠି ମାଇଲ ଦୂର ପାଦରେ ଚାଲି ଚାଲି ଫ୍ରିରେ ଟ୍ୟୁସନ ପାଇଁ ଯାଉଥିଲା। ଆଉ ସେଠାରୁ ଆସି ପରିବାରର ଆର୍ଥିକ ସହାୟତା ପାଇଁ ସାରା ଗାଁରେ ଖବରକାଗଜ ବାଣ୍ଟୁଥିଲା। ରାତି ସମୟରେ ସାରା ଗାଁରେ ଯେଉଁଠାରେ ବି ଆଲୋକ ଦେଖୁଥିଲା ସେଠାକୁ ଯାଇ ଚୁପଚାପ ପାଠ ପଢ଼ିବାକୁ ବସି ଯାଉଥିଲା। ସେ ବାଳକ ଆଗକୁ ଯାଇ ଭାରତକୁ ଅନ୍ତରିକ୍ଷକୁ ନେଇ ଯାଇଥିଲେ, ପରମାଣୁ ମହାଶକ୍ତି ବନେଇଦେଲେ, ଆଉ ସେ ନିଜେ ହିଁ ଦୁନିଆର ସବୁଠାରୁ ବୃହତ ଗଣତନ୍ତ୍ରର ମହାନାୟକ ବନିଗଲେ। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ମହାନ ବ୍ୟକ୍ତିତ୍ୱଙ୍କର କଥା କହୁଅଛୁ, ହୁଏତ ବିଶେଷ ଭାବରେ ତାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ, କାରଣ ସେ ଏମିତି କିଛି କାମ କରିଯାଇଛନ୍ତି ଯେଉଁଥିପାଇଁ ସେ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ନିଶ୍ଚିତ ରହିଛନ୍ତି। ହଁ ଆଜ୍ଞା, ଆଜିର ଭିଡ଼ିଓରେ ଆମେ ଜାଣିବା ଦ ମିଜାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ଏପିଜେ ଅବଦୁଲ କଲାମଙ୍କ ବିଷୟରେ। ସେ ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କ ମୁହଁରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦ ଆଜିର ଯୁବକମାନଙ୍କ ପାଇଁ ପ୍ରେରଣା ଅଟେ, ଆଉ ଯାହାକୁ ସାରା ଦୁନିଆ ଏତେ ସମ୍ମାନ କରେ। ଯେମିତିକି 2024 ମେ 2005ରେ ଯେବେ କଲାମ ସାହେବ ସୁଇଜରଲ୍ୟାଣ୍ଡରେ ପାଦ ରଖିଥିଲେ, ତାଙ୍କ ସମ୍ମାନ ପାଇଁ ସେଠାକାର ସରକାର ସେହି ଦିନକୁ ସାଇନ୍ସ ଡେ ଭାବରେ ଡିକ୍ଲେୟାର କରିଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏକ ଛୋଟିଆ ଘରୁ ଆସି ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ ତାଙ୍କର ଯାତ୍ରା କେତେ ଯେ କଷ୍ଟସାଧ୍ୟ ଥିଲା, ଯାହା ଜଣେ ସାଧାରଣ ମଣିଷ ଅଧା ରାସ୍ତାରୁ ହିଁ ସାହସ ହରାଇ ବସିବ। ଯାହା କଲାମ ସାହେବଙ୍କର ଜୀବନରେ ମଧ୍ୟ ଦିନେ ଏପରି ସମୟ ଆସିଥିଲା ସେ ନିଜର ଜୀବନ ହରାଇବା ପାଇଁ ମଧ୍ୟ ମନସ୍ଥ କରିଥିଲେ। ଆଜି ଆମେ ସାର୍ ଏପିଜେ ଅବଦୁଲ କଲାମଙ୍କର ଏହି ଷ୍ଟ୍ରଗଲ ଷ୍ଟୋରି ବିଷୟରେ କଥା ହେବା, ଯାହା ଆମକୁ ପ୍ରତ୍ୟେକ କଠିନ ସମୟରେ ପ୍ରେରଣାର ଉତ୍ସ ଯୋଗାଇବ। 15 ଅକ୍ଟୋବର 1931 ତାମିଲନାଡୁର ରାମେଶ୍ୱରମ ଆଇଲ୍ୟାଣ୍ଡରେ ରହୁଥିବା ଏକ ଗରିବ ପରିବାରରେ ଅବଦୁଲ କଲାମଙ୍କର ଜନ୍ମ ହୋଇଥିଲା। ତାଙ୍କର ପିତା ଏକ ଛୋଟିଆ ନାଁ ଚଳାଉଥିଲେ। ଏକ ଛୋଟିଆ ଘରେ କଲାମ ନିଜର 4 ଜଣ ଭାଇ ଭଉଣୀ ଓ ବାପା ମାଙ୍କ ସହିତ ଏକାଠି ରହୁଥିଲେ। ଆଉ ସନ୍ଧ୍ୟା ହେବା କ୍ଷଣି ଘନ ଅନ୍ଧାର ହୋଇ ଆସୁଥିଲା। କେବେ କେବେ ଲଣ୍ଠନ ଜଳାଇବା ପାଇଁ ତେଲ କିଣିବାକୁ ପଡୁଥିଲା, ଯାହା ସେ ପାଠ ପଢ଼ିବା ସମୟରେ ତାର ବ୍ୟବହାର କରୁଥିଲେ। କଲାମ ସାହେବଙ୍କୁ ପାଠ ପଢ଼ାରେ ଏତେ ସଉକ ଥିଲା ଯେ ସେ ମାତ୍ର 8 ବର୍ଷ ବୟସରେ ଯେବେ ତାଙ୍କୁ ଜଣାପଡ଼ିଲା ତାଙ୍କ ଗାଁ ଠାରୁ କିଛି କିଲୋମିଟର ଦୂରରେ ଜଣେ ଶିକ୍ଷକ ବିନା ଫିସରେ 5 ବର୍ଷର ପିଲାଙ୍କୁ ଗଣିତ ପଢ଼ାଉଛନ୍ତି। କିନ୍ତୁ ତାଙ୍କର ଏକ ନିୟମ ଥିଲା କି ଯିଏ ଗାଧୋଇକି ଆସିଥିବ ସେହି ପିଲାଙ୍କୁ ସିଏ ସକାଳ 4ଟାରୁ 5ଟା ମଧ୍ୟରେ ପଢ଼େଇବେ। କିନ୍ତୁ କଲାମ ମଧ୍ୟ ନିଜକୁ ଦୃଢ଼ କଲେ ଯେ ସେ ପ୍ରତ୍ୟେକ ଦିନ ଗାଧୋଇକି ଆସି ପାଠ ପଢ଼ିବେ। ଇତିମଧ୍ୟରେ ସେହି ବାଳକ ଜୀବନରେ ଏମିତି ଏକ ଘଟଣା ଘଟିଲା ଯିଏ ଭାରତର ଭବିଷ୍ୟତ ସୁବର୍ଣ୍ଣ ଅକ୍ଷରରେ ଲେଖିଥିଲା। ଦିନେ ସେ ଖୋଲା ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ପାଇଲଟ ବନିବାର ସ୍ୱପ୍ନ ଦେଖିଥିଲେ। ସେ କହୁଥିଲେ କି ସ୍ୱପ୍ନ ସେତେବେଳେ ସତ ହୋଇଥାଏ ଯେବେ ଆମେ ତାକୁ ଦେଖିବାକୁ ଆରମ୍ଭ କରିବା। କିନ୍ତୁ ସେହି ସ୍ୱପ୍ନର ରାସ୍ତା ଏତେ କଣ୍ଟକିତ ହୋଇଥାଏ ଯେ ଆଗକୁ ବଢ଼ିବାକୁ ହେଲେ ସେହି କଣ୍ଟାର ଆଘାତକୁ ସହିବାକୁ ପଡ଼ିବ। ସେଥିମଧ୍ୟରୁ ସବୁଠାରୁ ବଡ଼ ସମସ୍ୟା ଥିଲା ଆର୍ଥିକ ସ୍ଥିତି। ସେଥିପାଇଁ ସେ ତାହା ବୁଝିପାରି ମାତ୍ର 10 ବର୍ଷ ବୟସରୁ ଖବରକାଗଜ ବିକିବା କାମ ଆରମ୍ଭ କରିଦେଇଥିଲେ। ପ୍ରତ୍ୟେକ ଦିନ ସକାଳେ ନିଜ ସାଇକେଲରେ ରେଲୱେ ଷ୍ଟେସନ ଯାଇ ସେଠାରୁ ଖବରକାଗଜ ଆଣି ସାରା ଗାଁର ଘରେ ଘରେ ଖବରକାଗଜ ବାଣ୍ଟୁଥିଲେ। କଲାମ ସାହେବ କହୁଥିଲେ, ସବୁବେଳେ ବଡ଼ ସ୍ୱପ୍ନ ଦେଖ, କାହିଁକି ନା ଛୋଟ ସ୍ୱପ୍ନ ଦେଖିବା ଅପରାଧ ଅଟେ। କିନ୍ତୁ ନିଜର ସ୍ୱପ୍ନ ପୂରଣ କରିବାରେ ସେ ହାରିଗଲେ। ଅସଲରେ ଏହା ହେଲା ଯେ କଲାମ ସାରଙ୍କ ପରିବାରରେ ସମସ୍ତେ ଚାହୁଁଥିଲେ କି ସେ ନିଜର ଫାଇଟର ପାଇଲଟ ବନିବାର ସ୍ୱପ୍ନ ପୂରଣ କରନ୍ତୁ। ସେଥିପାଇଁ 1951ରେ ତାଙ୍କୁ ସେଣ୍ଟ ଜୋସେଫ କଲେଜରେ ଆଡମିସନ କରିବା ପାଇଁ ତାଙ୍କ ବଡ଼ ଭଉଣୀ ନିଜର ସୁନା ଚୁଡ଼ି ବନ୍ଧା ପକାଇ ଦେଇଥିଲେ। କଲାମ ସାର୍ ମଧ୍ୟ ପୁରା ମେହନତ କରି ପାଠ ପଢ଼ିଲେ, ଆଉ ସେଠାରୁ ଫିଜିକ୍ସରେ ଡିଗ୍ରୀ ହାସଲ କରି 1955ରେ ମାଡ୍ରାସ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିରେ ଆରୋସ୍ପେସ୍ ଇଞ୍ଜିନିୟରିଂ କରିବାକୁ ଗଲେ। କିନ୍ତୁ କୁହାଯାଏ ଯଦି ସବୁକିଛି ସହଜରେ ମିଳିଯାଏ ସେ କେବେ ମହାନ ହୋଇପାରିବ ନାହିଁ। ଆଉ ତାଙ୍କୁ ମହାନ ବନିବା ପାଇଁ ପ୍ରକୃତି ତାଙ୍କୁ ଏପରି ପରିସ୍ଥିତିରେ ଛିଡ଼ା କରାଇ ଦେଇଥିଲା ଯେଉଁଥିରେ ଜଣେ ସାଧାରଣ ମଣିଷର ଅଣ୍ଟା ଭାଙ୍ଗିଯିବ। ସେ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଇଣ୍ଡିଆନ ଏୟାର ଫୋର୍ସରେ ଏକ୍ଜାମ ଦେଲେ ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଡେରାଡୁନ ଚାଲିଗଲେ। କିନ୍ତୁ ସେତେବେଳେ ବାୟୁସେନାର ପାଇଲଟ ପାଇଁ ମାତ୍ର 8ଟି ସିଟ୍ ଖାଲି ଥିଲା, ଆଉ କଲାମ ସାରଙ୍କୁ 9ମ ସ୍ଥାନ ମିଳିଲା। ଆଉ ସେହିଠାରେ ହିଁ ନିଜର ସ୍ୱପ୍ନକୁ ପୂରା କରିବାରେ ସେ ଫେଲ୍ ହୋଇଗଲେ। ଏ ଘଟଣା ତାଙ୍କୁ ଏତେ କଷ୍ଟ ଦେଇଥିଲା ଯେ ସେ ନିଜର ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଠାରୁ ସେ ଉତ୍ତରାଖଣ୍ଡର ଋଷିକେଶକୁ ଗଲେ। ଆଉ ଦିନେ ସେ ଗଙ୍ଗା ନଦୀ କୂଳରେ ବ୍ୟତିବ୍ୟସ୍ତ ହୋଇ ବୁଲୁଥିଲେ। ଆଉ ସେହି ସମୟରେ ସେ ନଦୀକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚିନ୍ତା କରୁଥିଲେ। ଠିକ୍ ସେତିକି ବେଳେ ସ୍ୱାମୀ ଶିବାନନ୍ଦଙ୍କର ନଜର ତାଙ୍କ ଉପରେ ପଡ଼ିଲା। ସେ କଲାମଙ୍କ ପାଖକୁ ଆସି କାନ୍ଧରେ ହାତ ରଖି ପଚାରିଲେ, ପୁଅ କ'ଣ ହେଲା? ଏହା ଦେଖି କଲାମ ସାର୍ ସ୍ୱାମୀଜୀଙ୍କୁ କାନ୍ଦି କାନ୍ଦି ସବୁ କଥା କହିଲେ। ଆଉ କହିଲେ ଯେ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲି ନାହିଁ, ବୁଝିପାରୁନି ମୁଁ କ'ଣ କରିବି, ମୋ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ସବୁ କଥା ସ୍ୱାମୀଜୀ ଶୁଣିବା ପରେ କହିଲେ, ପୁଅ ତୁମେ ଅସଫଳ ହୋଇନାହଁ, ଉପରବାଲା ତୁମ ପାଇଁ ଏହାଠାରୁ ମଧ୍ୟ କିଛି ବଡ଼ ରଖିଛନ୍ତି। ସେଥିପାଇଁ ଉଦାସ ହୁଅ ନାହିଁ, ପୁନର୍ବାର ଯାଅ ଏବଂ ଅନ୍ୟ କିଛି କରିବା ପାଇଁ ଚେଷ୍ଟା କର। କାହିଁକି ନା ଜୀବନରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହୋଇଥାନ୍ତି ଆଉ ନୂଆ ସକାଳ ଆସିଥାଏ। ସ୍ୱାମୀଜୀଙ୍କର ଏପରି କଥା ଶୁଣି କଲାମ ସାରଙ୍କୁ ଆତ୍ମବିଶ୍ୱାସ ମିଳିଲା। ଆଉ ସେଠାରୁ ସେ ଆସି DRDO ମାନେ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନରେ ଯୋଗ ଦେଲେ। କିନ୍ତୁ ଏଠାରେ ସେ ଛୋଟ ଛୋଟ ପ୍ରୋଜେକ୍ଟରେ କାମ କରି ଖୁସି ନଥିଲେ।
ଇତିମଧ୍ୟରେ ବିକ୍ରମ ସାରାଭାଇଙ୍କ ସହିତ ତାଙ୍କର ଭେଟ ହେଲା, ଯିଏ ଡକ୍ଟର କଲାମଙ୍କ ଦକ୍ଷତାରେ ଖୁସି ହୋଇ ତାଙ୍କୁ ନିଜର ଷ୍ଟୁଡେଣ୍ଟ ଭାବରେ ଗ୍ରହଣ କରିଥିଲେ। ଆଉ ଇଣ୍ଡିଆନ୍ ନ୍ୟାସନାଲ କମିଟି ଫର ସ୍ପେସ୍ ରିସର୍ଚ୍ଚରେ ଟ୍ରାନ୍ସଫର ମିଳିଗଲା, ଯେଉଁଠାରେ ତାଙ୍କର ପ୍ରଥମ ମିଶନ ଥିଲା ଭାରତର ପ୍ରଥମ ରକେଟର ଉଡ଼ାଣ କରିବା। କିନ୍ତୁ ଏ ପରିସ୍ଥିତିରେ ମିଶନ ଆରମ୍ଭ ହେଲା ଯେ ଇନକୁସ୍ପାର ପାଖରେ ତ କୌଣସି ୱାର୍କସପ୍ ନଥିଲା ନା କୌଣସି ଅଫିସ୍। ସେତେବେଳେ କଲାମ ନିଜର ସାଥୀମାନଙ୍କୁ କହିଲେ, ଆମକୁ ହାର ନ ମାନିବା ଦରକାର ଏବଂ ପ୍ରତ୍ୟେକ କଠିନ ପରିସ୍ଥିତିକୁ ଦୃଢ଼ତାର ସହିତ ସାମ୍ନା କରିବା ଦରକାର। ଏହାପରେ ସେ କେରଳର ଏକ ଚର୍ଚ୍ଚକୁ ନିଜର ୱାର୍କସପ୍ ବନେଇଦେଲେ ଆଉ ସରକାରଙ୍କ ପାଖରୁ ମିଳିଥିବା ଅଳ୍ପ କିଛି ପଇସାରେ ସେ ପୁରା ରକେଟ୍ ନିର୍ମାଣ କଲେ। କିନ୍ତୁ ସମସ୍ୟା ଏତିକିରେ ସରେ ନାହିଁ, କାରଣ ରକେଟ୍କୁ ଲଞ୍ଚ ପ୍ୟାଡ୍ ପର୍ଯ୍ୟନ୍ତ ନେବା ପାଇଁ ତାଙ୍କ ପାଖରେ କୌଣସି ସାଧନ ନଥିଲା। ସେତିକିବେଳେ ସେ ରକେଟ୍ର ସମସ୍ତ ପାର୍ଟକୁ ଖୋଲି ବଳଦଗାଡ଼ି ଓ ସାଇକେଲ ସାହାଯ୍ୟରେ ଲଞ୍ଚ ପ୍ୟାଡ୍ ପର୍ଯ୍ୟନ୍ତ ପହଞ୍ଚାଗଲା। ଏତେ ସବୁ ସମସ୍ୟା ମଧ୍ୟରେ 21 ନଭେମ୍ବର 1963ରେ ଏହି ରକେଟ୍କୁ ଲଞ୍ଚ କରି ଭାରତ ଅନ୍ତରିକ୍ଷରେ ନିଜର ପ୍ରଥମ ପାଦ ରଖିଥିଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବର୍ଷ 1969ରେ ଡକ୍ଟର ଅବଦୁଲ କଲାମ ଭାରତର ସବୁଠାରୁ ପ୍ରଥମ ସାଟେଲାଇଟ୍ ପ୍ରୋଜେକ୍ଟ SLV-3ର ଡାଇରେକ୍ଟର ବନିଥିଲେ। କିନ୍ତୁ ସେତେବେଳେ ସ୍ପେସ୍କୁ ଯିବାର ଗୁରୁତ୍ୱ ଜନତାଙ୍କୁ ଜଣା ନଥିଲା। ସେଥିପାଇଁ ଲୋକେ ବହୁତ ପ୍ରଶ୍ନ ଉଠାଇଥିଲେ ଆଉ ତାଙ୍କୁ ଏହି ମିଶନ ପାଇଁ ବହୁତ କମ୍ ବଜେଟ୍ ମିଳିଲା। ତଥାପି ମଧ୍ୟ ସାର୍ APJ ଅବଦୁଲ କଲାମ ଏହି ମିଶନ ପାଇଁ ଅନେକ ପରିଶ୍ରମ କରି ନିଜର ଲକ୍ଷ୍ୟରେ ଏକାଗ୍ର ହୋଇ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କଲେ। କିନ୍ତୁ ଯେବେ 1979ରେ ତାଙ୍କର 10 ବର୍ଷର ପରିଶ୍ରମର ଅସଲି ପରୀକ୍ଷା ହେଲା, ମାନେ ରକେଟ୍ ଲଞ୍ଚ ହେଲା, ତାହା ସଫଳ ହେଲା ନାହିଁ। ସେହି ସମୟରେ ଲୋକେ ଅନେକ କଥା ପ୍ରଶ୍ନବାଚୀ କରିଥିଲେ, କିନ୍ତୁ ତଥାପି ସେ ହାର ନ ମାନି ନିଜର ତ୍ରୁଟିକୁ ଧ୍ୟାନ ଦେଇ ମାତ୍ର 1 ବର୍ଷ ମଧ୍ୟରେ 18 ଜୁଲାଇ 1980 ଦିନ SLV-3ର ସଫଳ ପରୀକ୍ଷଣ କରି ସେ ଅନ୍ତରିକ୍ଷରେ ଭାରତର ଝଣ୍ଡା ଉଡ଼ାଇଥିଲେ। ଏହାପରେ ସେ ଭାରତର ବାଲିଷ୍ଟିକ୍ ମିସାଇଲ୍ ଯେମିତିକି ଅଗ୍ନି ଓ ପୃଥିବୀର ପ୍ରୋଜେକ୍ଟକୁ ସଫଳତାର ସହିତ ପୂରଣ କଲେ, ଯେଉଁ କାରଣରୁ ତାଙ୍କୁ ବର୍ଷ 1981ରେ ପଦ୍ମଭୂଷଣ ଏବଂ 1990ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। କିନ୍ତୁ ଯେଉଁ ଉପଲବ୍ଧି ପାଇଁ ତାଙ୍କୁ ଭାରତରତ୍ନ ପାଇଁ ମନୋନୀତ କରାଗଲା, ତାହା ଥିଲା ପୋଖରାନ୍-2। ସାର୍ ଅବଦୁଲ କଲାମ ଭାରତର ଆଉ ଅନ୍ୟ ବୈଜ୍ଞାନିକ ଏବଂ ଇଣ୍ଡିଆନ୍ ଆର୍ମିର ଟିମ୍ ଆମେରିକାର ସାଟେଲାଇଟ୍ର ଆଖିରେ ଧୂଳି ଦେଇ ଭାରତର ଦ୍ୱିତୀୟ ନ୍ୟୁକ୍ଲିୟର ଟେଷ୍ଟ କରିଥିଲା। ଆଉ ଏହି କାରଣରୁ ଭାରତ ନ୍ୟୁକ୍ଲିୟର ସୁପର ପାୱାର ରାଷ୍ଟ୍ର ଭାବରେ ପରିଚିତ ହୋଇଥିଲା। ଦର୍ଶକ ବନ୍ଧୁ, କାଶ ଆପଣ ଜାଣିଛନ୍ତି କି ସାର୍ ଡକ୍ଟର APJ ଅବଦୁଲ କଲାମ ଆମେରିକାନ୍ ସ୍ପେସ୍ ଏଜେନ୍ସି ନାସାରେ ମଧ୍ୟ ଟ୍ରେନିଂ ନେବା ପାଇଁ ଯାଇଥିଲେ। ଆଉ ସେଠାକାର ମ୍ୟାନେଜମେଣ୍ଟ ତାଙ୍କ କାମ ଦେଖି ଇମ୍ପ୍ରେସ୍ ହୋଇ କଲାମ ସାର୍ଙ୍କୁ ନାସାରେ ଜବ୍ ଅଫର ମଧ୍ୟ କରିଥିଲା। ଏହିପରି ଭାବରେ କିଛି ବର୍ଷ ବିତିଯିବା ପରେ 25 ଜୁଲାଇ 2002ରେ ଡକ୍ଟର କଲାମ ସାର୍ ଭାରତର 11ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଆପଣ ଜାଣି ଗର୍ବିତ ହେବେ ଯେ କଲାମ ସାର୍ କେବେ ମଧ୍ୟ ପ୍ରେସିଡେଣ୍ଟ ସାଲାରୀ ନେଇନାହାନ୍ତି, ବରଂ ସେ ଏହାକୁ ଗରିବ ଓ ପଛୁଆ ଅଞ୍ଚଳର ଗାଁଗୁଡ଼ିକୁ ଦାନ କରିଦେଇଥିଲେ। ଆଉ 27 ଜୁଲାଇ 2015ରେ ଆମେ ତାଙ୍କୁ ସବୁଦିନ ପାଇଁ ହରାଇ ବସିଲେ, କିନ୍ତୁ ତାଙ୍କର ଦେଶ ପାଇଁ ବଳିଦାନ ତାଙ୍କୁ ସବୁଦିନ ପାଇଁ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ସେମିତି ଅମର ହୋଇ ରଖିଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।